ଲୋକ ମାନଙ୍କ ସାଙ୍ଗରେ ରହିବା ପ୍ରବୃତ୍ତି ହେଉଛି ମାପଦଣ୍ଡ। ସକାରାତ୍ମକ ପ୍ରବୃତ୍ତି ହେବା ଦରକାର, ମନୋବୃତ୍ତି ହେବା ଦରକାର, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ମେୟର ଯିଏ ହେଉଛନ୍ତି ସେ ସମସ୍ତଙ୍କୁ ନେଇକି ଯେମିତି ଚାଲିବେ ଆଉ କଲ୍ୟାଣକାରୀ କାର୍ଯ୍ୟ କରିବେ ଆଉ ସେବା ମନୋବୃତ୍ତି ନେଇକି ଆସିଥିବେ। ସବୁଠୁ ବଡ଼ କଥା ହେଉଛି ସେବା ମନୋବୃତ୍ତି ଆଉ କଥାଟା ବୁଝୁଥିବେ ସହରର କେଉଁ କେଉଁ ସବୁ ଅସୁବିଧା ରହିଛି ଆଉ ଗୋଟେ ପ୍ରୋବ୍ଲେମ୍ ସଲଭିଙ୍ଗ ଆପ୍ରୋଚ୍ ହେବା ଦରକାର। ମୁଁ ଭାବୁଛି ଏମିତିଆ ମେୟର ଆମେ ସମସ୍ତେ ଚାହୁଁଛୁ। ଭୁବନେଶ୍ୱରରେ ଡ୍ରେନେଜ୍ ପ୍ରୋବ୍ଲେମ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି ଯଦି ମୋତେ ପଚାରିବେ। ନମ୍ବର ଟୁ ହେଉଛି ବସ୍ତି, 450 ଉର୍ଦ୍ଧ ବସ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଏତେ ବର୍ଷ ହୋଇଗଲାନି କିନ୍ତୁ ଗୋଟିଏ ବସ୍ତିକୁ ଆମେ ବସ୍ତି ସଂଜ୍ଞା ଦେଉଛୁ ଆଉ କୌଣସି ପ୍ରକାରର ସୁଧାର ଆସୁନାହିଁ। ଆମେ ସେଇ ଯେ ସଂଜ୍ଞା ଅଛି ବସ୍ତି ସଂଜ୍ଞା ହଟାଇବାକୁ ପଡ଼ିବ, ତାକୁ ମିଶାଇବାକୁ ପଡ଼ିବ ସହର ସହିତ। ଆଉ ଆମକୁ ଆମେ ତାଙ୍କର ଯେ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଜୀବନଧାରା ଆହୁରି ଭଲ ହେଉ, ସୁନ୍ଦର ହେଉ, ଭଲ କରିକି ରୁହନ୍ତୁ, ସେ ଦିଗରେ ଆମେ ସଚେଷ୍ଟ ହେଇନାହୁଁ। ଏ 450 ବସ୍ତି ଉପରେ ଆମକୁ ଧ୍ୟାନ ଦେବାର ଅଛି, ଡ୍ରେନେଜ୍ ସିଷ୍ଟମ୍ ଉପରେ ଧ୍ୟାନ ଦେବାର ଅଛି। ପ୍ରତ୍ୟେକ କଲୋନୀରେ ଯେମିତି ହେଲେ ଗୋଟେ କଲୋନୀ ପାର୍କ ହେବ, ଜିମ୍ନେସିୟମ୍ ହେବ, ଯଦି କ୍ଲୋଜ୍ ଜିମ୍ନେସିୟମ୍ ହୋଇପାରୁନାହିଁ ଓପନ୍ ଜିମ୍ନେସିୟମ୍ ହେଉ କିନ୍ତୁ ଓପନ୍ ଜିମ୍ ହେଉ, ଆମକୁ ଗୋଟେ ସୁରକ୍ଷିତ ସହରର ବି ଆମେ ଚିନ୍ତା କରୁଛୁ। ସେଫ୍ ସୁରକ୍ଷିତ ସହର ବି ଆମକୁ ଦରକାର। ତ ଯିଏ ମେୟର ହେବେ ସେ ସମସ୍ତଙ୍କୁ ନେଇକି ଚାଲିବେ ଆଉ ଯେଉଁ ମୌଳିକ ସମସ୍ୟା ଅଛି, ଆଧାରଭୂତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଦିଗରେ ସଚେଷ୍ଟ ରହିବେ, ସକ୍ରିୟ ରହିବେ। ମୁଁ ଭାବୁଛି ଏମିତିଆ ମେୟର ଦରକାର। ମ୍ୟାଡ଼ାମ କହିବାକୁ ଗଲେ ଆପଣ ବିଭିନ୍ନ କଥା କହିଲେ କି ବିଭିନ୍ନ ସମସ୍ୟା ଅଛି ବିଭିନ୍ନ ୱାର୍ଡ଼ରେ, ତେବେ ଦେଖିବାକୁ ଗଲେ ଯେଉଁମାନେ ସେଇ ଲୋକମାନଙ୍କ ସହିତ ବା ବସ୍ତି କଥା କୁହନ୍ତୁ ୱାର୍ଡ଼ ଲୋକଙ୍କ ସହିତ ଅଛନ୍ତି, ସେଭଳି କ୍ୟାଣ୍ଡିଡେଟ୍ ଆପଣ ଖୋଜୁଛନ୍ତି ମେୟର କ୍ୟାଣ୍ଡିଡେଟ୍, ନା କିଛି ଅଣରାଜନୈତିକ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କର ପାଖରେ ଆବେଦନ କରିଛନ୍ତି ସେମାନଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ଯେଉଁ ହେଉଛି ସେଥିରେ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ଦେଖନ୍ତୁ ବହୁତ ଆଲୋଚନା ଚାଲିଛି, ବହୁତ ପ୍ରକାରର ଆବେଦନ ଆସିଛି ଆମ ପାଖକୁ। ବିଶ୍ୱାସ କରିବେ ନାହିଁ, ଆମର ଯେଉଁମାନେ ବିଜେପି ସହିତ ସଂଶ୍ଲିଷ୍ଟ ନାହାନ୍ତି ତାଙ୍କର ବି ଆସିଛି, ଯେଉଁମାନେ ବସ୍ତିରେ କାମ କରୁଛନ୍ତି ତାଙ୍କର ଆସିଛି, ବେସରକାରୀ ସଂସ୍ଥା ତାଙ୍କର ପ୍ରତିନିଧିଗଣ ବି ଆବେଦନ ଦେଇଛନ୍ତି, ବିଭିନ୍ନ ପ୍ରକାର ଆବେଦନ ଆସିଛି। ସମସ୍ତଙ୍କ ସାଙ୍ଗରେ ଆମେ ବସୁଛୁ, ସମସ୍ତଙ୍କର ଶୈକ୍ଷଣିକ ଯୋଗ୍ୟତା ଦେଖୁଛୁ, ତାଙ୍କର ମନୋବୃତ୍ତି ଦେଖୁଛୁ, ତାପରେ ଆମେ ନିଷ୍ପତ୍ତି ନେବୁ। ଏଇଟା ନିଷ୍ପତ୍ତି ଜଣେ ଲୋକ ନିଅନ୍ତି ନାହିଁ, ଏମିତି ନାହିଁ ଯେ ମୁଁ ସାଂସଦ ଅଛି ମୁଁ ନେଉଛି। ମୁଁ ଯେମିତି କହିଲି ଆମର ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଆଉ ରାଜ୍ୟ ସଭାପତି ସାଙ୍ଗରେ ମୁଁ ଆଲୋଚନା ମୋର ଚାଲିଛି। ତ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଆଜି ରାତି ସୁଦ୍ଧା କିମ୍ବା କାଲି ସୁଦ୍ଧା ଆମେ ଆମର ଡିସିସନ୍ ହେଇଯିବ, ନିର୍ଣ୍ଣୟ ହେଇଯିବ, ତାପରେ ରାଜ୍ୟ ସଭାପତି ଆନାଉନ୍ସ କରିବେ। ଭଲ ପ୍ରଦର୍ଶନ କରିବା ଆପଣ ଆଶା ରଖୁଛନ୍ତି? ମ୍ୟାଡ଼ାମ ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବେ ପଞ୍ଚାୟତ ଫଳାଫଳ ରହିଲା ନିଶ୍ଚିତ ରୂପେ ବିଜେପି ପାଇଁ ନୈରାଶ୍ୟଜନକ ରହିଛି, ତେବେ ଏହାର ପ୍ରଭାବ ପଡ଼ିବ କି ପୌର ଉପରେ? ଦେଖନ୍ତୁ ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହୁଏ, ଅନ୍ଧକାର ପରେ ହିଁ ପ୍ରକାଶ ହେବ, ସୂର୍ଯ୍ୟାସ୍ତ ହେଇଯାଇଛି। ମୁଁ ଜାଣିଛି କୌଣସି ବାହ୍ୟ କାରଣକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବି ନାହିଁ। ମୁଁ କହିବି ଏଇଟା ଆମମାନଙ୍କର ତ୍ରୁଟି ଅଛି, ଭାରତୀୟ ଜନତା ପାର୍ଟିର ତ୍ରୁଟି ଅଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରଦର୍ଶନ ହେଇଥାନ୍ତା ହେଇପାରିଲା ନାହିଁ, ଯେଉଁ ପ୍ରକାର ଆମମାନଙ୍କର କ୍ଷମତା ଅଛି ସେ କ୍ଷମତାର ପ୍ରଦର୍ଶନ ହୋଇପାରିଲା ନାହିଁ। ପ୍ରଶ୍ନ ଉଠୁଛି କାହିଁକି ହେଲା ନାହିଁ? ତ ଏ ବିଷୟରେ ସମୀକ୍ଷା ଆମେ କରୁଛୁ, ବର୍ତ୍ତମାନ ଚାଲିଛି ସମୀକ୍ଷା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ବହୁତ ଆତ୍ମବିଶ୍ୱାସ ସହିତ ଯେଉଁ ପ୍ରକାର କର୍ମୀମାନେ ଆମର ଅଛନ୍ତି, ଯେଉଁ ପ୍ରକାର ତାଙ୍କ ଭିତରେ ଏବେ ବି ଏସବୁ ହେଲା ପରେ ବି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ସୂର୍ଯ୍ୟାସ୍ତ ହୋଇଯାଇଛି, ମାନିଲୁ, କିନ୍ତୁ ସୂର୍ଯ୍ୟୋଦୟ ହେବ ଆଉ ଅନ୍ଧକାର ହୋଇଛି, ପ୍ରକାଶ ଆସିବ।